ଆଜି ଭିଜିଲାନ୍ସ ରେଡ୍ କରୁଛି। ଆଙ୍କେ ବି ଆପଣେଇକିରି ଦୁର୍ନୀତିଗ୍ରସ୍ତ ଲୋକ ଆଙ୍କେ ବି ଆପଣେଇକି ରଖୁଛନ୍ତି, ତାଙ୍କେ ବି ଆପଣେଇକି ରଖୁଥିଲେ। ନିଶ୍ଚିତ ଭାବରେ ରେଡ୍ ହବା ସ୍ୱାଗତ ଯୋଗ୍ୟ। ଯୋଉମାନେ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଯୋଗ୍ୟ। ଯୋଉମାନଙ୍କୁ ଆଜି ଭିଜିଲାନ୍ସ ରେଡ୍ କରୁଛି, ତାଙ୍କୁ ସ୍ୱାଗତ ଯୋଗ୍ୟ। ଆହୁରି ଅଛନ୍ତି, କୋରାପୁଟ ଜିଲ୍ଲାରୁ ବହୁ ଅଫିସର ଶହ ଶହ କୋଟି ଟଙ୍କା ଆଣିକିରି ଭୁବନେଶ୍ୱରରେ ଘର କରିକିରି ଅଛନ୍ତି। ସେମାନଙ୍କୁ ବି ଧରିବା ଦରକାର। କିନ୍ତୁ ସେ କଣ ପୂର୍ବ ସରକାର ଭୟ ନଥିଲା? କାହିଁ ଏମିତି ଏତେ ଦୁର୍ନୀତି କେମିତି ହଉଥିଲା? ସେମାନେ ସରକାର ଅତି ନିଜ ଲୋକ ଥିଲେ। ଗଠନମୂଳକ ଚିନ୍ତାଧାରା କହି କିଛି ଆଇଏଏସ୍ ଅଫିସର ଅଛନ୍ତି, ସେ ସରକାରଙ୍କର ରାଇଟ୍ ଲେଫ୍ଟ ଥିଲେ। ଆଜି ବି ଜଣେ ଦି ଜଣ ଆଇଏଏସ୍ ଅଫିସର, ମୁଁ ସମସ୍ତଙ୍କ କଥା କହୁନି, ଜଣେ ଦି ଜଣ ଆଇଏଏସ୍ ଅଫିସର ଅଛନ୍ତି, ଆଜି ବି ଏ ସରକାରରେ ପୁରା ଡାହାଣ ହାତ ବା ହାତ ହେଇକିରି ଅଛନ୍ତି। ମୁଁ ଏକଥା କହିବି ଯେ ତାଙ୍କର ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ତିନୋଟି ଆଇଏଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ଦୁର୍ନୀତି ନାହିଁ। ସେ ଡାକୁଆ ହୁଅନ୍ତୁ, ସେ ସାହା ହୁଅନ୍ତୁ, ସେ ଆମର ଯେ କମିଶନର ଅଛନ୍ତି ନିକୁଞ୍ଜ ଧଳ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କିଛି ନାହିଁ। ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। କିନ୍ତୁ ଅନ୍ୟ କେତେକ ମନ୍ତ୍ରୀ ପାଖରେ ଯୋଉ ଆଇଏଏସ୍ ଅଫିସର ଅତି ନିଜର ହେଇକିରି ଅଛନ୍ତି, ସେମାନେ ଦୁର୍ନୀତିର ନମ୍ବର ୱାନ୍, ଦୁର୍ନୀତିର ଗନ୍ତାଘର ହେଇକିରି ଅଛନ୍ତି। ସେମାନେ ବହୁତ ପାୱାରଫୁଲ ଅଛନ୍ତି ଆଜି ଦିନରେ। ସେମାନେ ଆଜି ଦିନରେ ବି ସେ ଆଇଏଏସ୍ ଅଫିସର ଦି ତିନି ଜଣ ପାୱାରଫୁଲ ହେଇକି ଅଛନ୍ତି। ତାଙ୍କ ପାୱାର ଆହୁରି ବଢିଛି। ବିଜୁ ଜନତା ଦଳରେ ପାୱାରଫୁଲ ଥିଲେ, ଆଜି ବି ତାଙ୍କ ଡବଲ ପାୱାରଫୁଲ ହେଇକି ଅଛନ୍ତି ସେ ଆଇଏଏସ୍ ଅଫିସର, ଅଣ ଓଡ଼ିଆ ଆଇଏଏସ୍ ଅଫିସର। ପୂର୍ବ ସରକାର ଆକ୍ସନ ହଉନଥିଲା, ସେଇଥିପାଇଁ ଭୟ ନଥିଲା। ନାଇଁ, ଏବେ ପୂର୍ବ ସରକାର ଆକ୍ସନ ନାହିଁ ହଉଥିଲା। କାହିଁ ହଉନଥିଲା? ସେଟା ଭିଜିଲାନ୍ସ ରେଡ୍ କରୁଥିଲା, ଆଜି ଭିଜିଲାନ୍ସ ରେଡ୍ କରୁଛି। ଛୋଟ ମାଛ। ଆଙ୍କେ ବି ଆପଣେଇକିରି ଦୁର୍ନୀତିଗ୍ରସ୍ତ ଲୋକ ଆଙ୍କେ ବି ଆପଣେଇକି ରଖୁଛନ୍ତି, ତାଙ୍କେ ବି ଆପଣେଇକି ରଖୁଥିଲେ। ସେତେବେଳେ ଛୋଟ ମାଛ ଧରା ପଡୁଥିଲା, ଏବେ ବଡ ମାଛ ଧରା ପଡୁଥିଲା। ବଡ ମାଛ ଆଉ କୋଉଠି? ଦି ତିନିଟା ତ ବଡ ମାଛ, ସବୁ ତ ଛୋଟ ମାଛ। ଆଇଏଏସ୍ ଆଇପିଏସ୍ କେମିତି ଭିଜିଲାନ୍ସ? ଆଇପିଏସ୍ କିଏ କରିଛନ୍ତି କୁହ, ଆଇଏଏସ୍ କାହା ରେଡ୍ ହେଇଛି କୁହ ବୋଲେ ଆମେ କହୁଛେ ବଡ ମାଛ। ଆଇଏଏସ୍ ତ କାହା ରେଡ୍ ହେଇନି, ଆଇପିଏସ୍ ତ କାହା ରେଡ୍ ହେଇନି। ବଡ ମାଛ କିଏ? ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ଆଇଆରଏସ୍, ଏଗୁଡା ସବୁ ବଡ ବଡ ମାଛ। ତାଙ୍କୁ ତ ରେଡ୍ ହେଇନି। କିଏ ଜେଇରୁ ଏସି ହେଇଛି, ଦି ପଇସା ତା ପାଖରେ ଖାଇ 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 ଆସିଲା, do ହେଇଗଲା। ସେଇଟା ବଡ କଥା ନାହିଁ। କଥା ହଉଛି ଆଇଏଏସ୍ ଅଫିସର ଶହ ଶହ କୋଟି ଟଙ୍କା ନେଇଛନ୍ତି। ଏବେ ଗୁପ୍ତା କେବୁଲ ପାଖରେ ସେ ଶହ ଶହ କୋଟି ଟଙ୍କା ମାରିକିରି ପଳେଇଲା। ଜଣେ ଆଇଏଏସ୍ ଅଫିସରଙ୍କର ସେଟା 250 କୋଟି ଟଙ୍କା ଥିଲା। ସେ ଧରିବା ଦରକାର, ଧରିବା ଦରକାର, ଆଲୋଚନା କରିବା ଦରକାର।